ଉପର ମୁଣ୍ଡରୁ ମାଡ଼ି ଆସୁଛି ପ୍ରବଳ ପାଣି। ପାଣିକୁ ସମ୍ଭାଳିବା ବହୁତ ମୁସ୍କିଲ ହେଉଛି। ସେଥିପାଇଁ ଆହୁରି ତିନିଟି ଗେଟକୁ ଖୋଲିଦେଲା ହୀରାକୁଦ। ଏବେ ମୋଟ ଆଠଟି ଗେଟ ଦେଇ ହୀରାକୁଦର ପାଣି ନିଷ୍କାସନ ହେଉଛି। ପ୍ରତି ସେକେଣ୍ଡରେ ହୀରାକୁଦରେ ପ୍ରବେଶ କରୁଛି 1 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ, ଯାହାକୁ ସମ୍ଭାଳି ପାରୁନି ହୀରାକୁଦ। ହଁ ଆଜ୍ଞା, ହୀରାକୁଦରୁ ଏବେ କ୍ୟୁସେକ୍ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ଯାହାପାଇଁ ତଳମୁଣ୍ଡରେ ମଧ୍ୟ ଜଳସ୍ତର ବଢ଼ିପାରେ। ନଦୀ ଅଧିକରୁ ଅଧିକ ଚଉଡ଼ା ହୋଇପାରେ, ଜଳସ୍ତର ମଧ୍ୟ ବଢ଼ିପାରେ। ଗତକାଲି ହୀରାକୁଦରୁ ପ୍ରଥମ ବନ୍ୟା ଜଳକୁ ନିଷ୍କାସିତ କରାଯାଇଥିଲା। ପ୍ରଥମରୁ ମୋଟ 5ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିଲା। ଉପର ମୁଣ୍ଡରେ କମ୍ ବର୍ଷା ହେଉଥିବାରୁ 5ଟି ଗେଟ୍ ଖୋଲିଥିଲା। ହେଲେ ଗତ ରାତିରୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ଜଳସ୍ତର ବଢ଼ିବାରେ ଲାଗିଥିଲା ହୀରାକୁଦରେ। ସେଥିପାଇଁ ହୀରାକୁଦ କର୍ତ୍ତୃପକ୍ଷ ସୋମବାର ସକାଳୁ ସକାଳୁ ଆହୁରି 3ଟି ଗେଟ୍କୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହା ଖୋଲା ମଧ୍ୟ ଯାଇଥିଲା। ଏବେ ମୋଟ ହୀରାକୁଦରେ 8ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ହୀରାକୁଦରେ ଏବେ ଜଳର ପତନ ରହିଛି 614.45 ଫୁଟ। ଆମର ଯେତେବେଳେ ଗେଟ୍ ଖୋଲା ହେଇଥିଲା, ମାଇକ୍ ଆନାଉନ୍ସମେଣ୍ଟ ହେଇଥିଲା, ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାହେଇଥିଲା, ତାପରେ ପୁରା ପ୍ରଶାସନ କ୍ଲୋଜଲି ୱାଚ୍ କରୁଛି। ତାପରେ ଗେଟ୍ ଖୋଲିଲା ପରେ ବି, 5ଟା ଗେଟ୍ ଖୋଲିଲା ପରେ ବି କିଛି ସିଗ୍ନିଫିକାଣ୍ଟ ୱାଟର ଲେଭେଲ କିଛି ବଢ଼ିନା। ସେଟା ସେଥିପାଇଁ କିଛି ନାହିଁ, ମାନେ 8ଟା ଗେଟ୍ ଖୋଲିଲା ପରେ ବି ଯାହା ଏକ୍ସପେକ୍ଟ କରାଯାଉଛି କୌଣସି ଭୟ ନାହିଁ। କାହିଁକି ମାନେ ଯେତେବେଳେ ଖୋଲା ହେଲା ଆପଣଙ୍କର 614.87 ଫିଟ୍ ଥିଲା, ମାନେ ୱାଟର ଲେଭେଲର ହାଇଟ୍। 5ଟା ଖୋଲିଲା ପରେ ଗୋଟେ ଦିନ ଭିତରେ 614.45କୁ ପହଞ୍ଚି। ସେପଟେ ହୀରାକୁଦର ଗେଟ୍ ଖୋଲିଲେ ମଧ୍ୟ ତଳିଆ ଅଞ୍ଚଳରେ କୌଣସି ବିପଦ ପଡ଼ିବ ନାହିଁ ବୋଲି କହିଛନ୍ତି ସମ୍ବଲପୁର ଜିଲ୍ଲାର ଜରୁରୀକାଳୀନ ଅଧିକାରୀ ଆଦିତ୍ୟ କୁମାର ପଣ୍ଡା। ସେ କହିଛନ୍ତି କି ଏତିକି ଗେଟ୍ ଖୋଲିଲେ କିଛି ପ୍ରଭାବ ପଡ଼ିବ ନାହିଁ। ତେବେ ଆଗକୁ ଲଘୁଚାପ ଜନିତ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। 25 ତାରିଖରୁ ଆରମ୍ଭ ହେଉଛି ଲଘୁଚାପ ବର୍ଷା, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ମାତ୍ରାରେ କାଚିବ। ଆଉ ତାପରେ ଯଦି ହୀରାକୁଦରେ ପାଣି ବଢ଼େ ସେତେବେଳେ ଆହୁରି ମଧ୍ୟ ଗେଟ୍ ଖୋଲିପାରେ, ଯାହାପରେ ରାଜ୍ୟରେ ବନ୍ୟା ମଧ୍ୟ ଆସିପାରେ। ସେଥିପାଇଁ ଭୟରେ ରହିଛନ୍ତି ତଳିଆ ଅଞ୍ଚଳର ଲୋକେ। ଯଦି ଦେଖିବା 31 ତାରିଖ ପର୍ଯ୍ୟନ୍ତ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଯଦି ବର୍ଷା ବଢ଼େ ତାହେଲେ ଗେଟ୍ ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ଖୋଲା ରହିପାରେ। ସମ୍ବଲପୁରରୁ ନବୀନ ଦାସ ରିପୋର୍ଟ, ଓଡ଼ିଶା ଭାସ୍କର। ସିକ୍ରେଟ ହେଲେ ପାଠଶାଳା ପାଠଶାଳା ପଢ଼ାମି ମସ୍ତିମି।